ଏମାନଙ୍କୁ ଏଭଳି ବ୍ୟବହାର ଦେଖାଯାଉଛି। ଆଇନଜୀବୀ କଳ୍ପନା ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ତାଙ୍କ ଘର ଭାଙ୍ଗିଦେଲେ, ୱାର୍କ ଅର୍ଡ଼ର ଦିଆହେଲା, ଘର ଭାଙ୍ଗିଦେଲେ, ଏବେ ଘର ଦେଉନାହାନ୍ତି, ସେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କାହାକୁ ଗୁହାରି କରିବେ? ମନ୍ତ୍ରୀ ମାଇ ବାପ ମନ୍ତ୍ରୀଙ୍କ ପାଖକୁ ଆସିଲେ ମନ୍ତ୍ରୀ ଦେଖନ୍ତୁ କିଭଳି କିଭଳି ବ୍ୟବହାର କରୁଛନ୍ତି। କଳ୍ପନା ମ୍ୟାଡ଼ାମ୍ ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ପ୍ରତ୍ୟେକ ପ୍ରଜାଙ୍କର ଯେତେବେଳେ ସିଏ ତାଙ୍କର କୌଣସି ପ୍ରକାର ଅସୁବିଧାକୁ ସମ୍ମୁଖୀନ କରାଯାଏ କରନ୍ତି, ଯେକୌଣସି ବ୍ୟକ୍ତି ହେଉନା କାହିଁକି ସମାଜର, ଇଏ ତ ମହିଳା ଏକ୍ସେପ୍ସନାଲ କଥା ଉଠୁଛି। ଯଦି ମହିଳା ସଶକ୍ତିକରଣ କଥା କହୁଛନ୍ତି ରାଜ୍ୟ ସରକାର, ସମ୍ମାନର କଥା କହୁଛନ୍ତି, ତାହେଲେ ମହିଳାଟି ଯାଇକିନି ଅଭିପ୍ରାୟର କ୍ୱଶ୍ଚିନ୍ ହିଁ ଉଠୁନି। କାହିଁକିନା ଯେତେବେଳେ ତାର ଘର ଟିକେ ଭାଙ୍ଗି ଦିଆଯାଇଛି, ସେଠି ମନ୍ତ୍ରୀ ଜାଣିବା ଦରକାର ଯେ ଇଏ ନିଶ୍ଚିନ୍ତ ଭାବରେ ଏ ଜିନିଷ ଆମେ ଭାଙ୍ଗିଛୁ, ତାଙ୍କୁ ନୋଟିସ୍ କରିବା ଏବଂ ତାଙ୍କୁ ଥଇଥାନ କରିବା, ଏ ଅଭିଯୋଗ ଆସିବା ପୂର୍ବରୁ ତା'ର ଡିମାଣ୍ଡକୁ ଫୁଲଫିଲ୍ କରିବା। ଡିମାଣ୍ଡଟା ତ ତା'ର ନଥିଲା ନା, ତମେ ତା'ର ଘର ଭାଙ୍ଗିଥିଲ, ତମର ସରକାରର ଯୋଜନା ହଉ କି ତମର କିଛି ପ୍ଲାନିଂ କରିଛ, ଯଦି କୌଣସି ମହିଳାକୁ ବାସଚ୍ୟୁତ କରାଯାଉଛି ତା'ର ପ୍ରୋସିଜିଅର ଅଛି, ନୋଟିସ୍ କରିବେ, ଟାଇମ୍ ଦେବେ, ତାପରେ ତାଙ୍କୁ ଥଇଥାନର ବ୍ୟବସ୍ଥା କରିବେ, ତାପରେ ତାଙ୍କୁ ଯାଇକିନି ସେ ଘରୁ ବାହାର କରିବେ କି ତାକୁ ସେ ଲ୍ୟାଣ୍ଡକୁ ଆକ୍ୟୁଜେସନ୍ ଆକ୍ଟ ଅନୁସାରେ ତାକୁ ରିମଡ଼େଲିଂ କରିବା ପାଇଁ ଯେଉଁ ଅଭିଯାନ ରଖିଛନ୍ତି ତାକୁ କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆସିଛି, ରାଜ୍ୟ ସରକାର କହୁଛନ୍ତି ମହିଳାଙ୍କୁ ସମ୍ମାନ ଏବଂ ସଶକ୍ତିକରଣ କରିବା ପାଇଁ। ଦେଖନ୍ତୁ, ଆଜି ଆପଣଙ୍କର ଗଣମାଧ୍ୟମରେ ଦେଖିକି ଆମକୁ ଲଜ୍ଜା ଲାଗିଲା ଏବଂ ଏ କଥା କହିବାକୁ ମଧ୍ୟ ଖରାପ ଲାଗୁଛି ଯେ ଯେଉଁଠି ରାଜ୍ୟ ସରକାର ଡିମ୍ଡିମ ପିଟୁଛନ୍ତି ଯେ ଆମେ ମହିଳାଙ୍କୁ ସମ୍ମାନ ଦେଉଛୁ, ମହିଳା ମାଆ ହେଉଛି କ'ଣ ନା ଆରମ୍ଭରୁ ନେତା। ଯଦି ମାଆ ଆରମ୍ଭରୁ ନେତା ରହୁଛି, ତାହେଲେ ମାଆକୁ ପାଦ ତଳେ ଦଳି ଦେବା ପାଇଁ ଆପଣଙ୍କୁ ତିଳେ ମାତ୍ର ଲଜ୍ଜା ଲାଗିବା କଥା। କାହିଁକିନା ଯେଉଁ ମାଆ ଆପଣଙ୍କୁ ସଂସ୍କାର ଶିଖେଇଛି, ସମାଜରେ ଚଳିବା ଶିଖେଇଛି, ଯେଉଁ ମାଆର ଭୋଟରେ ଆପଣ ଆଜି ନେତା ସାଜିଛନ୍ତି, ଯେଉଁ ଛୁଆଙ୍କର ଧ୍ୱନି ଆସୁଛି ଯେ ଆମକୁ ବଞ୍ଚ, 5 ବର୍ଷରେ 27,000 ଶିଶୁ ଲାପତା ହେଉଛନ୍ତି, ସେଠି କ'ଣ ସରକାର ଆଖି ବନ୍ଦ କରିକି ଶୋଇବା ଉଚିତ? ସରକାର ଆଖି ବନ୍ଦ କରିକି ଶୋଇଛନ୍ତି, ଏ ବଡ଼ କଥା। ଏବଂ ଯେଉଁ କଥା ଆସୁଛି, ମୁଁ ବର୍ତ୍ତମାନ ରିଆକ୍ସନ ନେବା ପାଇଁ ଚାହିଁବି। ସୁକ୍ତ ପ୍ରଦୀପ ମାଝୀ ଆମ ସହିତ ଯୋଡ଼ି ହୋଇଛନ୍ତି, କାର୍ଯ୍ୟକାରୀ ସଭାପତି କଂଗ୍ରେସର। ସୁକ୍ତ ମାଝୀ, ଆପଣ ଭିଜୁଆଲ ଦେଖୁଥିବେ ଯେ ପଦ୍ମନାଭ ବେହେରା ଜଣେ ବରିଷ୍ଠ ମନ୍ତ୍ରୀ, ବହୁତ ଅଭିଜ୍ଞତା ଅଛି ତାଙ୍କର, ଲୋକ ତାଙ୍କୁ ନିର୍ବାଚିତ କରିଛନ୍ତି, କିନ୍ତୁ ଗୋଟେ ଭୋଟରଟେ, ଗୋଟେ ମହିଳାଟେ ତାଙ୍କ ପାଖକୁ ଯାଉଛି, ଗୋଡ଼ ଧରୁଛି, କିନ୍ତୁ ଏ ଦୂର ଦୂର ମାର୍କ ମାର୍କ କରିକି ପଳାଉଛନ୍ତି। ଆପଣ ଟିକେ ଭିଜୁଆଲ ଦେଖିଲେ ଇଏ ତ ଲଜ୍ଜିତ କଲା ଭଳି ଘଟଣା। ସୁକ୍ତ ମାଝୀ, ମୁଁ ତ ଭିଜୁଆଲ ତ ଦେଖିନି ଯେ ସେଭଳିଆ କିଛି ଘଟଣା ଘଟିଛି। କଂଗ୍ରେସ ଦଳ ଏହାକୁ ତୀବ୍ର ନିନ୍ଦା କରୁଛି ଏବଂ ଏ ଘଟଣାର କିପରି ପୁନରାବୃତ୍ତି ନ ହବ ସେଥିପାଇଁ ଆଶା ଏବଂ ବିଶ୍ୱାସ ସରକାର ଏହା ଉପରେ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତାହେଲେ ମହିଳା ଦିବସରେ ଏଭଳି ଏକ ଲଜ୍ଜାଜନକ ଚିତ୍ର ଆସିବା ସମସ୍ତ ନାରୀ ଜାତି ପାଇଁ ଏବଂ ସମସ୍ତ ମାନବ ସମାଜ ପାଇଁ ମାନେ କଳା ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହିଲା ଦିବସରେ ହଉଛି, ୱିମେନ୍ସ ଡେରେ ହଉଛି, ଯେତେବେଳେ ମୁଖ୍ୟ ଆହ୍ୱାନ ଦଉଛନ୍ତି, କହୁଛନ୍ତି କେନ୍ଦ୍ରରେ ମହିଳା, ସେତେବେଳେ ଫୋକସରେ ମହିଳା, ସେତେବେଳେ ଇଏ ମାଆକୁ ସମ୍ମାନ, ଇଏ ମହିଳାକୁ ସମ୍ମାନ। ମହିଳାକୁ ଦେଖନ୍ତୁ, ଯଦି ଆମେ ଏ ସରକାର ବିଷୟରେ ଆଲୋଚନା କରିବା, ତାହେଲେ ସରକାରକୁ ମହିଳାମାନେ ହିଁ ଜିତେଇଛନ୍ତି ଏବଂ ଏଇ ଧାରା ମଧ୍ୟ ଆମକୁ ଜାରି ରହିବ। ଯେଭଳି ଭାବରେ ମହିଳାମାନଙ୍କୁ କରାୟତ କରିପାରିଛନ୍ତି ଏ ସରକାର, ଏମାନେ ସବୁବେଳେ ତାଙ୍କ ସାଙ୍ଗରେ ରହିବେ। ତ ଏଇ ନିଷ୍ପତ୍ତି ନାରୀ ଜାତିରେ ନେବାର ଅଛି, ନାରୀ ସମାଜରେ ନେବାର ଅଛି। ଆପଣ ଆମେ ଡିବେଟ୍ କରି ଚୁପ ରହିଯିବା, କିନ୍ତୁ ଯଦି ଆପଣ ଗଣିତ ଦେଖିବେ, ଭୋଟର ହାର ଦେଖିବେ, ତାହେଲେ 70% ମହିଳା ଓଡ଼ିଶାର ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି। ସୁକ୍ତ ମାଝୀ, ଏଇଠି ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ କୋଉଠି ନା କୋଉଠି ଏଇ ମହିଳାମାନଙ୍କୁ ନ୍ୟାୟ ଦେବାର ଲଢ଼େଇରେ ତାଙ୍କ ସହିତ ବିରୋଧୀ ଛିଡ଼ା ହେବାରେ ବିଫଳ ହୋଇଛନ୍ତି। ଦେଖନ୍ତୁ, ବିରୋଧୀ ଛିଡ଼ା ହେବାରେ ବିଫଳ ନାହିଁ, ସେମାନେ ତାଙ୍କର କାମରେ ସଫଳ ହେଇଛନ୍ତି। ସଫଳତାର ସହିତ କିପରି ଭାବରେ ମହିଳା ସେଣ୍ଟିମେଣ୍ଟକୁ, ମହିଳାମାନଙ୍କର ବିଶ୍ୱାସ ଜିତି ହେବ, ସେଥିପାଇଁ ଠୋସ୍ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଓ ଲୋକଙ୍କୁ ରଖିପାରିଛନ୍ତି। କିନ୍ତୁ ଯୋଉ ଯୋଉ ଜାଗାରେ ମହିଳା ଯେତେବେଳେ ନ୍ୟାୟ ପାଇଁ ଲଢେଇ କରିବା ପାଇଁ ଆସୁଛି, ତାଙ୍କ ସହିତ କେହି ନାହାନ୍ତି, ଏଇ ମହିଳା ସହିତ କେହି ନଥିଲେ ଆଜି ପର୍ଯ୍ୟନ୍ତ ବି। ତାଙ୍କ ପାଖକୁ ନା ବିରୋଧୀ ନା କଂଗ୍ରେସ ନେତା ଯାଇଛନ୍ତି, ନା ବିଜେପି ନେତା ଯାଇଛନ୍ତି, ସେ ବର୍ଷେ ହେଲା ଏ ଲଢେଇ ଲଢୁଛନ୍ତି, ତାଙ୍କ ପାଖକୁ ସହାୟତା ପାଇଁ, ତାଙ୍କ ସହିତ ଛିଡ଼ା ହେବା ପାଇଁ କେହି ଯାଇନାହାନ୍ତି। ସବୁ କ୍ଷେତ୍ରରେ ଲଢେଇ ହେଇଛି, ବିଗତ ଦିନରେ ଆପଣ
ମାନଙ୍କର ସ୍ୱାର୍ଥ ପାଇଁ ବିରୋଧୀ ଦଳ ମାନେ ଏକଜୁଟ ହେଇକି ଲଢେଇ କରିଛନ୍ତି, କିନ୍ତୁ ମହିଳାମାନଙ୍କର ସମର୍ଥନ ହାତେଇବାରେ ସଦର ବିଫଳ ହେଇଛନ୍ତି। ତ ମୋର କହିବାର କଥା ହେଲା ଯେ ଆପଣ ଯଦି ସରକାରଙ୍କର କାର୍ଯ୍ୟକ୍ରମକୁ ଦେଖିବେ ଏବଂ ସରକାରଙ୍କର ଆକଳନକୁ ଦେଖିବେ, ତାହେଲେ ସକ୍ସେସଫୁଲି ମହିଳାମାନଙ୍କୁ ସେମାନଙ୍କ ଆଡ଼କୁ ନେବାକୁ ସଫଳ ହେଇଛନ୍ତି। ଏବଂ ଆଜି ମହିଳା ଦିବସରେ ସରି ଗତକାଲି ମହିଳା ଦିବସରେ ଯୋଉ ଚିତ୍ର ଆସିଲା ତାର ଉଚିତ ଜବାବ ମହିଳାମାନେ ହିଁ ଦେବା ଉଚିତ। ଆମେ ତାଙ୍କ ସହିତ ସଦା ସର୍ବଦା ଅଛୁ, ପୂର୍ବରୁ ମଧ୍ୟ ଥିଲୁ, ବର୍ତ୍ତମାନ ହେଉଛି, ଆଗାମୀ ଦିନ ମଧ୍ୟ ରହିଛି।